କ୍ରିକେଟ୍ ଖେଳ ଅନେକଙ୍କ ପ୍ରିୟ ଖେଳ ଦେଖିବା ପାଇଁ ବେଳେବେଳେ ଲୋକେ କିଛି ବି କରିଥାନ୍ତି। ତେବେ ବିସିସିଆଇ ଆଣୁଛି ନୂଆ ନିୟମ। ଏଥର ମ୍ୟାଚ୍ରେ ହେବ ଟସ୍ ପ୍ରଣାଳୀ, ଅର୍ଥାତ୍ ମ୍ୟାଚ୍ ଆରମ୍ଭରୁ ଟସ୍ ଜିତିବା ଧାରା। ଚଳିତ ବର୍ଷରୁ ହିଁ ଘରୋଇ କ୍ରିକେଟରେ ଲାଗୁ ହେବ ଏହି ନିୟମ। ଚଳିତ ବର୍ଷ ଘରୋଇ କ୍ରିକେଟ୍ ଏବଂ ଆଇପିଏଲ୍ରେ ଲାଗୁ ହୋଇଛି ନୂଆ ନିୟମ। ବିସିସିଆଇ ଆଇପିଏଲ୍ 2023ରେ ଆଣିଥିଲା ଇମ୍ପାକ୍ଟ ପ୍ଲେୟାର ନିୟମ। ଏହି ନିୟମ ଯୋଗୁଁ ଆଇପିଏଲ୍ 2024ରେ ଦେଖିବାକୁ ମିଳିଥିଲା ନୂଆ ରେକର୍ଡ। ବର୍ତ୍ତମାନ ବୋର୍ଡ ଘରୋଇ କ୍ରିକେଟରେ ଆଣିବାକୁ ଯାଉଛି ଏପରି ନିୟମ ଯାହାକୁ ନେଇ ବୋଧହୁଏ କେହି କଳ୍ପନା ମଧ୍ୟ କରିନଥିବେ। ଏଣିକି ଘରୋଇ କ୍ରିକେଟରେ ସମାପ୍ତ ହେବ ଟସ୍ ଧାରା। ବିସିସିଆଇ ଘରୋଇ ଟୁର୍ଣ୍ଣାମେଣ୍ଟରୁ ଟସ୍ ପ୍ରଣାଳୀକୁ ହଟାଇବାକୁ ଯାଉଛି। ବର୍ତ୍ତମାନ କେବଳ ଭ୍ରମଣକାରୀ ଦଳ ନିଷ୍ପତ୍ତି ନେବେ ଯେ ସେମାନେ ପ୍ରଥମେ ବ୍ୟାଟିଂ କରିବେ କି ବୋଲିଂ କରିବାକୁ ଚାହୁଁଛନ୍ତି। ଦୀର୍ଘଦିନର ଆଲୋଚନା ହେଉଥିଲା କି ଆୟୋଜକ ଟିମ୍ ସେମାନଙ୍କ ଇଚ୍ଛା ଅନୁଯାୟୀ ପିଚ୍ ତିଆରି କରନ୍ତି, ଯାହା ଟସ୍ ଜିତିବା ପରେ ସହାୟକ ହୋଇଥାଏ। ତେବେ ଏହାକୁ ବନ୍ଦ କରିବାକୁ ବୋର୍ଡ ନୋ ଟସ୍ ନୀତି ଲାଗୁ କରିବାକୁ ଯାଉଛି। ଘରୋଇ କ୍ରିକେଟର ପରିବର୍ତ୍ତନ ପାଇଁ ଗଠିତ ଚାରିଜଣିଆ କମିଟିର ସୁପାରିଶରେ ଏହି ନିୟମ ଲାଗୁ ହୋଇଛି। ଅଣ୍ଡର-23 ସିକେ ନାଇଡୁ ଟୁର୍ଣ୍ଣାମେଣ୍ଟରୁ ବିସିସିଆଇ ନୋ ଟସ୍ ପଲିସି ଆରମ୍ଭ କରିବାକୁ ଯାଉଛି। ରିପୋର୍ଟ ରିପୋର୍ଟର୍ସ ଟୁଡେ।